ଏହା ଗୌରବର ବିଷୟ। ଆଜି ଧର୍ମଶାଳା ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ସହିତ ଏକ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟ ଉଦ୍ଘାଟନ ହେଇଛି। ଆଉ ଦିନ ଥିଲା, କ୍ରୀଡ଼ାର ଭିତ୍ତିଭୂମିର ବହୁତ ଅଭାବ ଥିଲା। ଆଉ ସେଥିପାଇଁ ମୁଁ ନଦୀ ପଠାରେ ଦୌଡ଼ୁଥିଲି, କେବେ ରୋଡ଼ ଉପରେ ଦୌଡ଼ୁଥିଲି। କାରଣ ମୋ ପିଲାବେଳର ଯେଉଁ କ୍ରୀଡ଼ା ଜୀବନ ବହୁତ କଷ୍ଟସାଧ୍ୟ ଥିଲା। ବହୁତ ସଂଘର୍ଷ କରିକି ମୁଁ ଆଜି ଏ ସ୍ତରରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସେ ଜେନେରେସନ୍ ଆଉ ନାହିଁ। ଏବେ ସବୁ ପ୍ରକାର ସୁବିଧା ମିଳିଲା। ଆଉ ମୋ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା କି ମୋ ଅଞ୍ଚଳରେ ଗୋଟେ କ୍ରୀଡ଼ାର ଭିତ୍ତିଭୂମି ପ୍ରତିଷ୍ଠା ହେଉ, ସ୍ପୋର୍ଟସ୍ ହଷ୍ଟେଲ ହେଉ, ଯେଉଁଠିକି ପିଲାମାନେ ରହିକି ସ୍ୱତନ୍ତ୍ର ଟ୍ରେନିଂ ନେଇପାରିବେ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିପାରିବେ। ଆଉ ତାହା 24 ବର୍ଷ ଭିତରେ ମୁଁ ଅନେକ ନେତାଙ୍କୁ ରିକ୍ୱେଷ୍ଟ କରିଥିଲି। ଯାଜପୁର ଜିଲ୍ଲାପାଳଠୁ ଆରମ୍ଭ କରିକି ଯାଜପୁର ଅନେକ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ତାହା ସଫଳ ହେଇପାରିନଥିଲା। କିନ୍ତୁ ଖୁସିର କଥା, ଗୌରବର ବିଷୟ କି ଲିକୁ ଭାଇ ମୋର 2 ବର୍ଷ ଭିତରେ ତା ପ୍ରତିଶ୍ରୁତିକୁ ପୂରଣ କଲେ। ମୋତେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ସେ ଶପଥ ଗ୍ରହଣ କରିଥିଲେ ଭୁବନେଶ୍ୱରରେ ଆମ ଜନତା ମଇଦାନରେ, ସେଦିନ ମୋତେ ପର୍ସନାଲ୍ ଦେଖା ହେଇଥିଲେ ଆଉ କହିଥିଲେ, "ଦୁଃଖୀ, ତୋର କ'ଣ ଦରକାର? ଅଞ୍ଚଳ ପାଇଁ କ'ଣ କରିବା ଆବଶ୍ୟକତା ରହିଛି?" ମୁଁ ସେଇ ସମୟରେ ଖାଲି ଗୋଟେ କହିଥିଲି କି ଅଞ୍ଚଳ ପାଇଁ ଗୋଟେ କ୍ରୀଡ଼ାର ଭିତ୍ତିଭୂମି ନିହାତି ଆବଶ୍ୟକତା ରହିଛି, ସ୍ପୋର୍ଟସ୍ ହଷ୍ଟେଲ ଆବଶ୍ୟକତା ରହିଛି। ଯଦି ସେଇଟା ହେଇଯାନ୍ତା, ନିହାତି ଭାବରେ ମୋ ଭଳି ଅନେକ କ୍ରୀଡ଼ାବିତ ଆମ ଅଞ୍ଚଳରୁ ତିଆରି ହୁଅନ୍ତେ, ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଅର୍ଜନ କରନ୍ତେ। ଆଉ ତାହା ମଧ୍ୟ କହିଥିଲା, "ଠିକ୍ ଅଛି, ମୁଁ ସ୍ପୋର୍ଟସ୍ ପାଇଁ କାମ କରିବି।" ଆଉ 2 ବର୍ଷ ଭିତରେ ଏତେ ଜଲ୍ଦି ଇନଫ୍ରାଷ୍ଟ୍ରକ୍ଚର ସହିତ ସ୍ପୋର୍ଟସ୍ ହଷ୍ଟେଲ କରିବେ ବୋଲି ମୁଁ କେବେ ଭାବି ହିଁ ନଥିଲି। ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ହୃଦୟରେ କୃତଜ୍ଞତା ଜଣାଉଛି। ତା ସହିତ ଆମର ଯେ ଜିଲ୍ଲାପାଳ ରହିଛନ୍ତି ଅମ୍ବର ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ପ୍ରତ୍ୟେକ ସ୍ପୋର୍ଟସର ଯେକୌଣସି ଡେଭଲପମେଣ୍ଟ କାମ ହୁଏ, ସେଥିରେ ମୋତେ ନିମନ୍ତ୍ରଣ କରନ୍ତି ଆଉ ସଜେସନ୍ ମଧ୍ୟ ନିଅନ୍ତି। ଆଉ ଆଜି ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆଜି ମୋ ସ୍ୱପ୍ନ ପୂରଣ ହୋଇପାରିଛି। ନିହାତି ଆପଣ ଦେଖିବେ, 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ଆହୁରି ପାଞ୍ଚ ଛଅଟି ଆଥଲେଟ୍ ବାହାରିବେ, ଯେଉଁଟାକି ଜାତୀୟ ସ୍ତରରେ, ଆନ୍ତଃସ୍ତରରେ ନିଜର ସୁନାମ ଅର୍ଜନ କରିପାରିବେ।